ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରଞ୍ଜିତ ଫାର୍ମିଂ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ହାଇଡ୍ରୋପୋନିକ ଘାସ ଚାଷ ବା ବିନା ମାଟିରେ ଘାସ ଚାଷ କିପରି କରିବା। ତ ବିନା ମାଟିରେ ଘାସ ଚାଷ କରିବା ପାଇଁ ଯିବାକୁ ହେଲେ ଆମକୁ କିପରି କଣ ଆବଶ୍ୟକ ଉପକରଣ କଣ ଦରକାର, ସେ ବିଷୟରେ ଆଲୋଚନା କରିବା। ଆଉ କଣ ଆଲୋଚନା କରିବା ନା ହାଇଡ୍ରୋପୋନିକ ଘାସ ଚାଷର ଫାଇଦା କଣ ରହିବ। ଆଉ କଣ ଆଲୋଚନା କରିବା ନା ହାଇଡ୍ରୋପୋନିକ ଘାସ ଚାଷ କରିବା ଦ୍ୱାରା ଆମେ କିପରି ଉପକୃତ ହେଇପାରିବା। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବା ନାହିଁ, ସିଧାସଳଖ ଯିବା ଭିଡିଓ। Let's go. ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହଉଛି ହାଇଡ୍ରୋପୋନିକ ର ଘାସ ଚାଷ। ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, ତାର କଣ ଉପକରଣ ଦରକାର, ସେଇଟା ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଉପକରଣ ଦରକାର ଯେମିତିକି ଗହମ ବା ଧାନର କିଛି ମଞ୍ଜି ଦରକାର। ଧାନର ମଞ୍ଜି ଦ୍ୱାରା ହିଁ ଗଛ ହବ, କିନ୍ତୁ ଏଇଟା ବିନା ମାଟିରେ ହବ। କେମିତି ହବ ଦେଖନ୍ତୁ। ଆମେ ପ୍ରଥମେ କଣ କରିବା, ଯୋଉ ଗୋଟିଏ ଷ୍ଟେଜ ଏମିତି ବନେଇବା, ଷ୍ଟେପ ଯେମିତି ଆମର ଯେମିତି ରାଗ ଟାଇପ ର ବନେଇବା ଏବଂ ଅଖାର ତାକୁ କିଛି ଲେୟାର ଦବା। ଫାଷ୍ଟ ଅଖା, ତା ଉପରେ ବି ମଧ୍ୟ ଏମିତି ଅଖା କରି ରାଗ ଗୋଟେ ଟାଇପ ର ବନେଇବା ଏବଂ ତା ଦେହରେ ଯୋଉ ରଖିଥିବ ଆମେ ସେଇ ଯୋଉ ରାଗ ଭଳିଆ ବନେଇ ସାରି ଆମର ଗ୍ରୀନ ହାଉସ ର ବ୍ୟବସ୍ଥା କରିବା। ଗ୍ରୀନ ହାଉସ ବ୍ୟବସ୍ଥା ନ କଲେ କଣ ହବ ନା ସେ ଠିକ ସେ ଜର୍ମିନେସନ ହବନି ଏବଂ ଆମର ହାଇଡ୍ରୋପୋନିକ ଫେଲ ମାରିଯିବ। ତ ଏଇଟା ଥିଲା ଆମର କଣ ତାର ଉପକରଣ। ଚାଲନ୍ତୁ ନେକ୍ସଟ ପ୍ରୋସେସ ଯିବା, ହାଇଡ୍ରୋପୋନିକ ରେ ଘାସ ଚାଷ ବା ହାଇଡ୍ରୋପୋନିକ ଘାସ ଫାର୍ମିଂ। ତ ଚାଲନ୍ତୁ ଦେଖିବା ତାର କେମିତି ପ୍ରଣାଳୀ। ତ କେମିତି ଆମେ ଫାଷ୍ଟ କଣ କରିବା, ଯୋଉ ଗହମ ବା ଧାନ ଆମେ ବିହନ ରଖିଥିବା, ତାକୁ ପ୍ରଥମେ ବତୁରେଇ ନେବା। ଗୋଟେ ରାତି 12 ଘଣ୍ଟା ଯେମିତି ହେଲେ ବତୁରିବା ଦରକାର। ତାକୁ ବତୁରେଇ ନେବା ପରେ କଣ କରିବା, ତା ଆର ଦିନ ତାକୁ ଛାଣି ନେବା। ଛାଣିଲା ପରେ ତାକୁ କଣ କରିବା, ଦେଖିପାରୁଥିବେ ଆପଣ, ଯେମିତି ବ୍ୟାଗରେ ଆମର ଯେମିତି ଛଣା ହଉଛି, ତାକୁ ଛାଣି ନେବା ଏବଂ ଛାଣି ନେଲା ପରେ ଉଷୁମ ଦବା ପାଇଁ ପୁଣି 24 ଘଣ୍ଟା ଆମେ ତାକୁ ଉଷୁମ ଦବା। ଉଷୁମ ନହେଲେ ତାର ଜର୍ମିନେସନ ହବ ନାହିଁ ଗହମର। ତେଣୁକରି ତାକୁ ଯେତେବେଳେ ଜର୍ମିନେସନ ହେଇଯିବ, ଆମେ କଣ କରିବା, ଏଇ ଯେମିତି ଆମେ ଯୋଉ ଷ୍ଟେଜ ବନେଇଥିଲେ, ଦେଖିପାରୁଥିବେ, ସେଇ ଯୋଉ ଷ୍ଟେପରେ ର୍ୟାଗରେ ଆମେ କଣ କରିବା, ତାକୁ ଯେମିତି ଶୁଖିଆ ଯାଏ, ଯେମିତି ଖଳାରେ ଶୁଖିଆ ଯାଏ ଧାନ, ଆମେ ସେମିତି ହିଁ ପତଳା ଲେୟାର କରି ତାକୁ କଣ କରିବା ନା ପକେଇଦବା। ପକେଇଲା ପରେ ସେ କଣ ହବ ଧୀରେ ଧୀରେ ଏବଂ ତାକୁ ପାଣି ମଧ୍ୟ ସ୍ପ୍ରେ କରିବା, ନହେଲେ ସେ ଖାଦ୍ୟ କିଛି ଗ୍ରହଣ କରିପାରିବ ନାହିଁ ଏବଂ ଗଛ ମଧ୍ୟ ବଡ ହବ ନାହିଁ। ତାକୁ ତାକୁ ଆମେ ପାଣି ସ୍ପ୍ରେ କରିବା କିଛି ଦିନ ମାଧ୍ୟମରେ। ଆମର ଦିନକୁ ଦୁଇଥର ତିନି ଥର ଆମେ ସ୍ପ୍ରେ କରିବାକୁ ପଡିବ ଏବଂ ସନଲାଇଟ ର ମଧ୍ୟ ବ୍ୟବସ୍ଥା କରିବା, ଯେମିତି ସନଲାଇଟ ତା ଉପରେ ପଡିବ ନାହିଁ। ନଚେତ ସେ କଣ ହବ ନା ଗଛ ଜର୍ମିନେସନ ଯାହା ହେଇଥିବ ଶୁଖିଯିବ ଏବଂ ଆମର ଯୋଉ ହାଇଡ୍ରୋପୋନିକ ର ଘାସ ଫାର୍ମିଂ, ସେଇଟା ଆମର ଫେଲ ମାରିଯିବ। ତ ଏଇଟାକୁ ଆପଣ ମାନେ ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ। ତାପରେ ଆମେ ଦେଖିବା ତାର ଲାଭ କଣ। ଯଦି ଆମେ ଦେଖୁଛେ, ଯଦି ଗୋଟେ ଗାଈ ଘାସ ଖାଉଛି, ଆମେ ବାହାରୁ କାଟିକି ଖୁଆଉଛେ, ତ ସେଇଟା ଯେତିକି ପରିମାଣରେ କ୍ୟାଲୋରି ପାଉଛି, ଏଇ ଯୋଉ ଗ୍ୟାସ ଫାର୍ମିଂ ର ଯୋଉ ଆମର ଯୋଉ ହାଇଡ୍ରୋପୋନିକ ର ଗ୍ୟାସ ଫାର୍ମିଂ ର ଯୋଉ ଗ୍ୟାସ ଗ୍ରାସ ବାହାରିବ, ତାକୁ ଖାଇଲେ ଅଧିକ ପରିମାଣର କ୍ୟାଲୋରି ପାଇବ ଏବଂ ଆମର କମ ଜାଗାରେ ମଧ୍ୟ ଅଧିକ ଉତ୍ପାଦନ ହେଇପାରିବ ଘାସ। ଯେମିତି ଆମେ ଗୋପାଳନ ହଉ କି ଛେଳି ପାଳନ ହଉ, କୁକୁଡ଼ା ପାଳନରେ ମଧ୍ୟ ଆମେ ତାକୁ ୟୁଜ କରିପାରିବା। ଇଏ ଗୋଟିଏ ବଡ କଥା, ଯେମିତି ଗାଈ ଆକୁ ଖାଇଲେ ମଧ୍ୟ ଅଧିକ ପରିମାଣରେ କ୍ଷୀର ଦବ। ତ ଇଏ ଥିଲା ହାଇଡ୍ରୋପୋନିକ ଗ୍ରାସ ଫାର୍ମିଂ ବା ବିନା ମାଟିରେ ଘାସ ଚାଷ। ଭିଡିଓଟି କେମିତି ଲାଗିଲା ଆପଣ ମାନେ ଜଣେଇବେ। ତ ଆଜି ପାଇଁ ତ ଭିଡିଓ ଅଧିକ ହେଇଯିବ, ତ ଆମେ ରହିଲୁ। ତ ଆପଣ ମାନଙ୍କ ପାଇଁ ନିଶ୍ଚୟ ନେଇ ଆସିବା ଆଉ ଗୋଟେ ନେକ୍ସଟ।